ବାଳି ସେଇଠି ଦୁଇ ହାତ ଯୋଡ଼ି କହିଲା, ଠାକୁରେ, କ'ଣ ମାଗିବି? ଆପଣଙ୍କ କୋଳରେ ମରିବି, ତାଠୁ ବଳି ବଡ଼ ଭାଗ୍ୟ ମୋ ପାଇଁ ଆଉ କ'ଣ ଅଛି? ନା, ନାଇଁ ରେ ନାଇଁ ବାଳି, ମୁଁ କେବେ କାହାର ଧାରୁଆ ନୁହଁ। କ'ଣ ଆଜି ମାଗୁଛୁ ମାଗେ, ତତେ ସବୁ ଦେବି। ସେଇଠି ବାଳି ଭଗବାନଙ୍କୁ କହିଲା, ପ୍ରଭୁ, ମୁଁ ଆପଣଙ୍କର କିଛି ଦୋଷ କରିନଥିଲି। ଆମେ ସୁଗ୍ରୀବର ମୋର ଯୁଦ୍ଧ ଲାଗିଥିଲୁ। ଆପଣ ଆପଣଙ୍କ ସ୍ତ୍ରୀକି ଉଦ୍ଧାର କରିବେ ବୋଲି ଆପଣଙ୍କ ସ୍ୱାର୍ଥ ପାଇଁ ଆଜି ମୋତେ ଧନୁତୀର ମାରିଦେଲେ। ଆଉ ମୁଁ କିଛି ଦୋଷ କରିନଥିଲି ମଣିମା। ନା, କ'ଣ ମାଗୁଛୁ ମାଗେ। ନା ପ୍ରଭୁ, ମୁଁ ମଲା ବେଳେ ଯୋଡ଼ିଏ କଥା ମାଗିକିରି ଆପଣଙ୍କୁ ଯିବି। ନା, କ'ଣ ମାଗୁଛୁ ମାଗେ। ନା ପ୍ରଭୁ, ପ୍ରଥମ ମୋର ମାଗୁଛି, ଯୋଉ ହାତରେ ଆପଣ ମୋତେ, ଯୋଉ ପାପୁଲିରେ ଆପଣ ମୋତେ ଧନୁତୀର ମାରିଛନ୍ତି, ମୁଁ ଚାହୁଁଛି ପ୍ରଭୁ, ସେ ପାପୁଲି ଆପଣଙ୍କର ନ ରହୁ। ସେଇଠି ପ୍ରଭୁ ରାମଚନ୍ଦ୍ର କଥା ଦେଲେ, ବାଳି, ମୁଁ ଏ ଜନ୍ମରେ ତୋ ଋଣ ସୁଝି ପାରିବିନି ରେ। କାଲି କଳି ଯୁଗରେ ଯେତେବେଳେ ଜଗତର ନାଥ ଜଗନ୍ନାଥ ହୋଇ ଅବତାର ନେବି, ଯୋଉ ପାପୁଲିରେ ତତେ ଭିଡ଼ିକିରି ଧନୁତୀର ମାରି ଦେଇଛି, ମୋର ହାତ ଥିବରେ ଆଉ ପାପୁଲି ନଥିବ।